ସକାଳୁ ବାସି ମୁହଁରେ କେବଳ ତିନିଥର ପଢ଼ି ଦିଅନ୍ତୁ ଏହି ତିନୋଟି ଶବ୍ଦ ଗ୍ୟାରେଣ୍ଟି ଦେଉଛି ସନ୍ଧ୍ୟା ସୁଦ୍ଧା ସେ ଝିଅ ନିଜେ ଆପଣଙ୍କୁ ଫୋନ୍ କରିବ ଭଲ ପାଉଛି ବୋଲି କହିବ ଆଜ୍ଞା ହଁ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ କେବଳ ଆପଣଙ୍କୁ ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ମାତ୍ର ତିନିଥର ଏହି ତିନୋଟି ଶବ୍ଦକୁ ପଢ଼ିବାର ଅଛି ତାପରେ ଦେଖିବେ ଚମତ୍କାର ଆପଣ ଯେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ସେ ଝିଅ ବା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ପାଗେଳି ପରି ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏହି ବଶୀକରଣ ପୂର୍ବରୁ ପ୍ରୟୋଗ କରିକି ଦେଖାଯାଇଛି ଯିଏ ବି ଏହାକୁ କରିଛି ସଫଳ ହୋଇଛି ମୁହୂର୍ତ୍ତକ ଭିତରେ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ପଟେଇ ପାରିଛି ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଇଗନୋର କରୁଥିଲା ସେ ଝିଅ ନିଜେ ଆସିବ ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ନାରୀକୁ ବା ପଡ଼ିଶା ଘର ଭାଉଜକୁ ଆପଣ ଦିନରାତି ଭାବୁଛନ୍ତି ସିଏ ନିଜେ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି ଏହି ବଶୀକରଣ ମନ୍ତ୍ର କେବଳ ତିନୋଟି ଶବ୍ଦର ଏହି ତିନୋଟି ଶବ୍ଦକୁ ଆପଣ କେବଳ ତିନିଥର ପଡ଼ିଦେବେ ତାପରେ ଦେଖିବେ ଚମତ୍କାର ଯେଉଁ ଝିଅ ବା ନାରୀ ପାଇଁ ଆପଣ ଏହି ବଶୀକରଣ କରିଥିବେ ସିଏ ଆପଣଙ୍କର ବସରେ ହୋଇଯିବ ଆପଣଙ୍କର ଗୁଲାମୀ କରିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ନାରୀ ମୋହିନୀ ବଶୀକରଣ ଏହି ବଶୀକରଣ ସବୁଠାରୁ ସହଜ କିନ୍ତୁ ମହାଶକ୍ତିଶାଳୀ ବଶୀକରଣ ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବସରେ କରିପାରିବେ ଯେମିତିକି ଶାଶୁ ନଣନ୍ଦ ଦିଅର ଭାଉଜ ଯାହାକୁ ଚାହିଁବେ ତାକୁ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ ପଡ଼ିଶା ଘର ସୁନ୍ଦରୀ ଭାଉଜକୁ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ଏହି ବସୀକରଣକୁ କରିପାରିବେ ଆଉ ନିଜ ପସନ୍ଦର ସିଏ ଝିଅ ବା ବିବାହିତା ନାରୀକୁ ଅତି ସହଜରେ ନିଜର କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ମଧ୍ୟ ହାସଲ କରିପାରିବେ ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି টা আপোন পাখক আচিব আপোনাৰ যা কহিবি কয়ে সি কৰি প্ৰকাৰ বাধা দেৱ নহয় তে এই বছীকৰণ বিধি আপোনাৰ কিপৰি কৰি কৰবে মই আপোনাক বতাইবি জানিব ভিডিঅ'টি পূৰা ধ্যান সৈতে শেষ পৰ্যন্ত দেখিব বিধিটি জাণিব পূৰ্ব মোৰ আপোনাক অনুৰোধ কি যদি আপোনাৰ আম চেল কোনো নূ আ তেবে দয়াকানেলু সবসক্ৰাইব কৰি পাখৰ থকা ବେଲ୍ ଆଇକୋନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେବି କରିବେ ସଖାଳୁ ବାସି ମୁହଁରେ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଯେତେବେଳେ ସଖାଳୁ ଉଠିବେ ବାସି ମୁହଁରେ ନିଜର ଶୋଇବା ସେଜ ଉପରେ ବସିକି ଆପଣ ଏହି ତିନୋଟି ଶବ୍ଦକୁ କେବଳ ତିନିଥର ପଢ଼ିଦେବେ କାଲି କାଲି ବସ୍ଭୋ କାଲି କାଲି ବସ୍ଭୋ ଏହି ତିନୋଟି ଶବ୍ଦକୁ ଆପଣ କେବଳ ତିନିଥର ପଢ଼ିଦେବେ କିପରି ପଢ଼ିବେ ଧ୍ୟାନ ସହିତ ଶୁଣନ୍ତୁ ମନେକର ଆପଣ ଯେଉଁ ଝିଅ ବା ନାରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି ବା ପଟେଇବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ସବିତା ତେବେ ଆପଣ ଏହି ତିନୋଟି ଶବ୍ଦକୁ ଏହିପରି ପଢ଼ିବେ କାଲି କାଲି ବସ୍ଭୋ ସବିତା କାଲି କାଲି ବସ୍ଭୋ ସବିତା ଏହିପରି ଆପଣ ଲଗାତାର তিনথর এই তিনোটি শব্দক এইপর পড়ে তাহলে আপনার কিনে যেতবেলা আপনার সে ঝিউ বা নারীক নিজ সামনে দেখবে বা নিজ পাখরে দেখবে এই শব্দক কেবল গোটিয়ে থর পড়িদেবে তাকি আপনার এই গোটিয়ে শব্দক মাত্র গোটিয়ে থর পড়িদেবে কালিকা বসব সবিতা এই শব্দক আপনার কেবল গোটিয়ে থাক পড়িদেবে তাপরে দেখবে চমৎকার সে ঝিউ নারী କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଧନ୍ୟବାଦ